नमस्कार अर्गस न्यूज रूम को स्वागत करछि मु कमलाकांत। लगातार भाबे राज्यव्यापी वर्षा चली छि जहाकु नै हमर आजर न्यूज रूम रहै छि। वर्षा रे अस्तव्यस्त राज्यर विभिन्न स्थान रे वर्षा चली छि एवं जदि देखिबा जे एहा द्वारा साधारण जनजीवन निहाति भाबे बाधा प्राप्त होइ छि। हमें विभिन्न स्थान रु हम रिपोर्टर मैंने जोड़े और सेठार कि स्थित रही से संपर्क में आपको सीधा सड़क दृश्य देखिए। जदि देखा निहाती भाव में भद्रकु दीप्ति रंजन रे नुआपड़ रे आम प्रतिनिधि रे गणेश राणा रे से देखा मलकानगि विक्रम साई मध्य रे तेज जदि वर्षार प्रकोप द्वारा जदि देखा जे केवल टू इन सी टू नुहे विभिन्न जिले में बर्तमान यार प्रभाव देखापे मिलूँ। जदि नुआपड़ा कथा देखा तेज खड़िया अंचल वर्षा जो सालेपड़ा रास्त जो आईला झीट पोल रही तार दुईपटु भुसुरी जाइए जहाँफल स्कूल पिला कथा कहतु बा साधारण लोकों कथा कहतु से मतायात करहत भाव में असुविधा हो तो आरी करवानी सीधा सड़क नुआपड़ा जावा गणेश रणा मो प्रतिनिधि रही गणेश बर्तमान से स्थित केमती रही कहना मुझ पूर्व भी रिपोर्ट देखुले जेहेतु पोल भुसुड़ी पड़ी जातायात ठप हो पड़ी बर्तमान से कौन स्थित रही। हाँ कमलाकांत देखु नुआपड़ा जिला खड़िया निर्वाचन मंडली में लगाण बर्षा जारी रही लगाण बर्षा जाएगा पर छोट बड़ नई नाला बर्षा पा चलू जाता ठप पड़ी देखो आम जो पूर्व चित्र देखुलू जो उपात सालेपड़ार जो अच्छी पोल पोलर दीपटे भुसुड़ी जातायात एक प्रकार बाधा प्राप्त होती अंतर में ठप पड़ी लोक स्कूल पिला आरंभ कर स्थानीय लोके आसवर नाई नार असुविधार सम्मुखीन होती खाली उपात अंचल पोल भुसुड़ा कथ नुह कमलाकांत जो अच्छी खड़ा निर्वाचन मंडल खड़ियाल बड़ैन सीनापाली शुक्ला हाथीबंधा भाई विभिन्न सहर बेहाल हो पड़ी सहर प्रमुख एवं गली रास्ता मानक पा चलुची एवं सहरवासी जातायात मध्य असुविधा होती बर्तमान आम सीधा सड़क ग्राउंड जीरो अच्छा सीना नुआपड़ा जिलार सीनापाली सहर रे अच्छा सीनापाली सहर जो गोड़ाल मुख्य रास्ते अच्छा यठार पूरा देखो चित्र देखे पूरा देखो कमी पा अच्छी देखो पा अच्छी तो पा पूरा आंठु आंठु उपरे पा मुख्य रास्ते अच्छी आंठु पा जातायात करूँ लोक लाइन रास्ता ये सीनापाली गोड़ाल मुख्य रास्तार दृश्य एवं जो अच्छी सीनापाली जो विभिन्न रास्ता अच्छी तहसील अफिस कथा होप्ती माझीपड़ा हो हनुमान मंदिर छक हो विभिन्न स्थान में बर्षा पा रही लोक जातायात असुविधा होती जहाँकि बर्तमान पर्यटन लगाम जारी रही है स्थानीय बासिंदा कमला कांत आज्ञा सामान्य बर्षा हेले सीनापाली सहर विभिन्न रास्तार अवस्था बेहाल आज आम जो अच्छे ग्राउंड जीरो रिपोर्ट आम जहाँ देखु यहाँ सीनापाली स्टेट बैंक सामना रास्ता यठ गोड़ाल यू छत्तीसगढ़ रास्ता संजोग करुच्ची सामान्य वर्षा हेले आंठुए पा जमी रही जाऊर तहसील अफिस् गोटे मुख्य रास्ता कड़े अवस्थित से सामान्य वर्षा हेला बेले आंठुए पा रही जाऊनापाली सहर जो डेली मार्केट अच्छी डेली मार्केट को प्रत्येक शह शह लोक पनीपरिया क्रय करने कि आसी था किंतु मध्य जो भाई अवस्था अच्छी डेली मार्केट सम्मुखस्थ मुख्य रास्ता से आंठे पा जमा हो हनुमान छक अवस्था जोटा कि सीनापाली सहर मुख्य स्थान मानक अवस्था अच्छी कहना के जमुचे कहना घर के कहना जमुचे दिन है आज्ञा बर्षा बेहती ही जाए तो पाखे बेस पा रही जाए आठे आठे पा रही जाए पानी हबार द्वारा घर मान को सरसूप मान भी आसन बोले घर लोक मैंने बेस आतंकित अच्छे निहाती भाव में आप फेरबी तेज मलकानगिरी भी जी कारण जदि देखा से कांगुरकोड़ा जो पोल रही पा चलुच्छे अधिक अपडेट पर आम प्रतिनिधि विक्रम स्वाई जोड़ विक्रम आम नुआपड़ दृश्य देखुले मलकानगिरी भी जदि देखा पोल बर्तमान पा प्रवाहित होतमान से जातायात स्वाभाविक है ना स्थित जमी सेमती रही कारण बर्षा तो निहाती भाव में आउ तीन दिन पर्यंत कमिबार ना जहाँ आंचलिक पापा केन्द्र पक्ष कहु।
ନିଶ୍ଚିତ ରୂପେ କମଳାକାନ୍ତ ଦେଖନ୍ତୁ ଅଭିଶାନ୍ତ ବର୍ଷାରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବେହାଲ ହୋଇଛି ଦୀର୍ଘ 5-7 ଦିନ ଧରି ଯେଉଁ ଲଗାତାର ବର୍ଷା ଜାରି ରହିଛି ଯଦି କହିବା ଜିଲ୍ଲାର ସମସ୍ତ ତଳୁଆ ପୋଲଗୁଡ଼ିକ ଉପରେ ବିପଦ ସଙ୍କେତ ଉପରେ ପାର ହେଉଥିଲା ବେଳେ ଆଜି ସକାଳୁ କାଙ୍ଗୁରୁକୋଣ୍ଡା ବ୍ରିଜ୍ ଉପରେ ପାଖାପାଖି 3-4 ଫୁଟ ପାଣି ଚାଲିଥିଲା କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ସକାଳୁ ବର୍ଷାର ପରିମାଣ କମିଛି ତ ସେଥିପାଇଁ କାଙ୍ଗୁରୁକୋଣ୍ଡା ବ୍ରିଜ୍ର ପାଣି ମଧ୍ୟ ତଳକୁ ଆସିଛି ଯୋଗାଯୋଗ ସ୍ୱଚ୍ଛଳ ହୋଇଛି କିନ୍ତୁ ଯଦି କହିବା ଯେଉଁଭଳି ଭାବରେ ଆଗକୁ ବର୍ଷା ମଧ୍ୟ ରହିଛି ଆଜି ଯେମିତି ମାଲକାନଗିରି ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି ତ ସେଥିପାଇଁ ଆଗକୁ ମଧ୍ୟ ଆହୁରି ବର୍ଷା ମଧ୍ୟ ଲଗାତାର ରହିବ ଯାହାଫଳରେ କି ଯେଉଁ ରହିଛି ତଳୁଆ ବ୍ରିଜ୍ ଗୁଡ଼ିକ ରହିଛି 326 ନମ୍ବର ଜାତୀୟ ରାଜପଥ ତଳୁଆ ବ୍ରିଜ୍ କହିବା ଯଦି କହିବା କନ୍ୟାଶ୍ରମ ବ୍ରିଜ୍ ସହିତ ପୋଟେରୁ ତା ସହିତ MB 96 କାଙ୍ଗୁରୁକୋଣ୍ଡା ଏଭଳି ଅନେକ ବ୍ରିଜ୍ ଅଛି ଯେଉଁଟାକି ଅଳ୍ପ ବର୍ଷାରେ ମାତ୍ର ପାଣି ହୋଇଯାଏ ତ ଆଗକୁ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି ତା ସହିତ ଯଦି କହିବା ଉପରମୁଣ୍ଡର ଯେଉଁ ବର୍ଷା ହେଉଛି ଛତିଶଗଡ଼ର କିମ୍ବା ଆନ୍ଧ୍ରପ୍ରଦେଶ ବର୍ଷା ହେଉଛି ମୋଟୁକୁ ପୁଣି ଥରେ ବୁଡ଼ାଇବାର ମଧ୍ୟ ଆଶଙ୍କା ରହିଛି କଳାକାନ୍ତ ଆଉ ଗୋଟେ ବଡ଼ ଜିନିଷ ଯେ 326 ନମ୍ବର ଜାତୀୟ ରାଜପଥର ଯେଉଁ ବ୍ରିଜ୍ ଗୁଡ଼ିଏ ରହିଛି ସେଥିରେ ଅଳ୍ପ ବର୍ଷାର ପାଣି ହୋଇଯାଏ ତ ରାଜପଥରେ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥାଏ କିନ୍ତୁ କାଲିମେଳା ଅଞ୍ଚଳ ଯେହେତୁ ଆଜି ସକାଳୁ ବର୍ଷା କମ୍ ରହିଛି ତ ଏଇ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି କିନ୍ତୁ ଚିତ୍ରକୋଣ୍ଡା ତା ସହିତ ମାଥିଲି ଅଞ୍ଚଳରେ କୋରକୁଣ୍ଡାରେ ମଧ୍ୟ ବର୍ଷାର ପରିମାଣ ଆଜି ସକାଳୁ ଲଗାତାର ଜୋର୍ରେ ରହିଛି ତ ସେହି ଅଞ୍ଚଳ ଯଦି କହିବା MB 37 ପୋଲ ବି ମଧ୍ୟ ବିପଦ ସଙ୍କେତ ଉପରେ ପାର ହେଉଛି ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାହା ମଧ୍ୟ ବୁଡ଼ିବାର ଆଶଙ୍କା ରହୁଛି ତା ସହିତ ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳ ବର୍ଷାର ପରିମାଣ କୌଣସି ମାତ୍ରାରେ କମି ନାହିଁ ତ ସେହି ଅଞ୍ଚଳରେ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅନେକ ଜାଗାରେ ଲୋକଙ୍କ ଅନେକ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ବଣ୍ଡାଘାଟି ସ୍ଥିତି ମଧ୍ୟ ସମାନ ରହିଛି କମଳାକାନ୍ତ ଯେଉଁଭଳି ଭାବରେ ବର୍ଷା ଆଗକୁ ବଢ଼ିଯିବ ତ ବଢ଼ିବ ତାହେଲେ ମୋଟୁ ଅଞ୍ଚଳକୁ ପୁନର୍ବାର ଆଉ ଏକ ବିପଦ ମଧ୍ୟ ମାଡ଼ି ଆସିବ କାହିଁକିନା ଯେଉଁଭଳି ଭାବରେ ଛତିଶଗଡ଼ ତା ସହିତ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଯେଉଁଭଳି ଭାବରେ ବର୍ଷା ପରିମାଣ ଜୋର୍ ରହିଛି ମାଲକାନଗିରି ଜିଲ୍ଲାର ବର୍ଷା ରହିଛି ଯେଉଁ ସାବେରୀ ସିଲୁରୁ ନଦୀର ପାଣି ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ତ ମୋଟୁକୁ ପୁଣି ପାଣି ପଶିବ ମୋଟରେ ପୁଣି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି ବିକ୍ରମ ଖାସ କରିକି ମୋଟୁ ପୁଣି ଥରେ ଫୋକସ୍ ରହିଛି ମୁଁ ଆପଣଙ୍କ ପାଖକୁ ଫେରିବି ଆଉ କିଛି ରିଆକ୍ସନ୍ ନେବା ପାଇଁ ମଧ୍ୟ ଚେଷ୍ଟା କରିବା କିନ୍ତୁ ବର୍ତ୍ତମାନ ଭଦ୍ରକ ଯିବା ଦୀପ୍ତି ରଞ୍ଜନ ଆମ ପ୍ରତିନିଧି ରହିଛନ୍ତି ଦୀପ୍ତି ଯଦି ଦେଖିବା ଲଗାତାର 3 ଦିନ ଧରି ଭଦ୍ରକରେ ବର୍ଷା ଜାରି ରହିଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ବି ବର୍ଷାରୁ ତ୍ରାହି ମିଳିବନି ସହରବାସୀଙ୍କୁ ଏବଂ ଭଦ୍ରକ ଜିଲ୍ଲାବାସୀଙ୍କୁ ବର୍ତ୍ତମାନ ସେଠାରେ କିଭଳି ସ୍ଥିତି ରହିଛି ଖାସ କରିକି ଆମେ ନୂଆପଡ଼ା ମାଲକାନଗିରିର କଥା ଦେଖୁଥିଲେ ଯେଉଁଠି ପୋଲ ଉପରେ ମଧ୍ୟ ପାଣି ଚାଲିଛି ଭଦ୍ରକର ସ୍ଥିତି କ'ଣ ରହିଛି ପକ୍ଷରୁ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜୋନ୍ ରଖାଯାଇଛି ଲଗାଣ 3 ଦିନ ଧରି ବର୍ଷା ଲାଗି ରହିଛି ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି ତେବେ ଆଜିକାର କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବେ ବର୍ତ୍ତମାନ ଭଦ୍ରକ ସହରର ଆମେ ଅଛୁ କଚିର ବଜାର ନିକଟରେ ଯେଉଁଠିକି ଜନଗହଳିପୂର୍ଣ୍ଣ ଏ ବଜାର ରହିଥାଏ କିନ୍ତୁ ଦେଖନ୍ତୁ ଯେହେତୁ ଲଗାଣ ବର୍ଷା ଲାଗି ରହିଛି ତୁହାକୁ ତୁହା ବର୍ଷା ଲାଗିଛି ସେଥିପାଇଁ ଦେଖିପାରୁଥିବେ କିପରି ଭାବରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଯେଉଁଠି ଜନଗହଳି ଲାଗି ରହିଥାଏ କିନ୍ତୁ ସେଠି ଦେଖିଥିବେ ବର୍ତ୍ତମାନ ପାଇଁ ଏକ ପ୍ରକାର ଗହଳି ଶୂନ୍ୟ ହୋଇଯାଇଛି କିନ୍ତୁ ଯାହାର ନିତ୍ୟାବଶ୍ୟକ ଦରକାର ଅଛି ସେହିମାନେ ହିଁ କେବଳ ପଦାକୁ ଆସୁଛନ୍ତି ଏବଂ ଦେଖିପାରୁଥିବେ ସହରର ଚିତ୍ର ଦେଖୁଥିବେ କିପରି ଭାବରେ ବର୍ଷା ଲାଗି ରହିଛି କିନ୍ତୁ ଯଦି ଦେଖିବେ ତଳିଆ ଅଞ୍ଚଳର ଏହି ଲଗାଣ ବର୍ଷା ଫଳରେ ଯଦି ଦେଖିବେ ତଳିଆ ଅଞ୍ଚଳର ଜଳ ଜମି ରହିବା ଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ଦୋକାନମାନଙ୍କରେ ଯେଉଁ ରହିଛି ପାଣି ଜମି ରହୁଛି ଦୋକାନୀମାନେ ବି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ଦେଖିବେ ଆପଣ କମଳାକାନ୍ତ ଜାଣିଥିବେ ଭଲ ଭାବରେ ଯେହେତୁ 3 ଦିନ ଧରି ଲଗାଣ ବର୍ଷା ରହିଛି ଭଦ୍ରକ ଜିଲ୍ଲାକୁ ଯଦି ଦେଖିବେ ଦୁଇଟି ନଦୀ ଭଦ୍ରକରେ ଜିଲ୍ଲାକୁ ଦେଇ ଅତିବାହିତ ହୋଇଛି ଯେହେତୁ ବୈତରଣୀ ନଦୀ ଏବଂ ଶାଳନ୍ଦୀ ନଦୀ ଦେଖିବେ ବୈତରଣୀ ନଦୀର ଡେଞ୍ଜର ଲେବୁଲ 38.36 ଥିବାବେଳେ ବର୍ତ୍ତମାନ ଯେଉଁ ସକାଳ 9 ସୁଦ୍ଧା ସେଟା ଦେଖିପାରୁଥିବେ 32.90ରେ ଜଳ ପ୍ରବାହିତ ହେଉଛି ଯଦି ଉପରମୁଣ୍ଡରେ ଲଗାଣ ବର୍ଷା ଏଇଭଳିଆ ଲାଗି ରହେ ନିହାତି ଭାବରେ ବନ୍ୟା ଆଶଙ୍କା କରାଯାଇପାରିବ ଯଦି ବନ୍ୟା ହୁଏ ନିହାତି ଭାବରେ ଭଦ୍ରକର ଯେଉଁ 4ଟି ବ୍ଲକ ରହିଛି ଭଣ୍ଡାରୀ ପୋଖରୀ କଥା କୁହନ୍ତୁ ବନ୍ତ ତିହିଡ଼ି ଏବଂ ଯେଉଁ ଚାନ୍ଦପାଲି କଥା କୁହନ୍ତୁ ଏହି 4ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହେବ ଏବଂ ଜଳ ଯେଉଁ ଚାଷ ଜମି ଜଳମଗ୍ନ ହେବାର ରହିଛି ସମ୍ଭାବନା ରହିଛି ଏବଂ ଯଦି ଦେଖିବେ ତଳିଆ ଅଞ୍ଚଳ ଲୋକମାନେ ବସବାସ କରିବା ପାଇଁ ମାନେ ଯେଉଁ କଷ୍ଟ ଅନୁଭବ କରିବେ ଏବଂ ଅସୁବିଧାର ସମ୍ମୁଖୀନ ହେବେ ତେବେ ଯଦି ଦେଖିବେ ଏହି ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳ ଯେଉଁ ବିଶେଷ କରି ଭଦ୍ରକର ଯେଉଁ ତଳିଆ ଅଞ୍ଚଳ ପୁରୁଣା ବଜାର କୁହନ୍ତୁ ବିଭିନ୍ନ ୱାର୍ଡ଼ କଥା କୁହନ୍ତୁ 13 ନମ୍ବର ୱାର୍ଡ଼ କଥା କୁହନ୍ତୁ ବିଭିନ୍ନ ୱାର୍ଡ଼ରେ ବର୍ତ୍ତମାନ ପାଣି ଜମି ରହିଛି ଯାହାଫଳରେ କି ଲୋକମାନେ
बाहर को बाहरिबा बाजार को बाहर को बाहरिया पई असुविधा समीकरण होचंत कमलाकांत गुटे कथा कहि परिबा जे लगान वर्षा आउरी जेहेतु पानी पाग विभाग पखर सूचना रहि छे 3 दिन आउरी लागि रहइबो से 3 दिन जदे लागि रहे निहाति अपरे जनजीवन अस्तव्यस्त हेबो एवं लोक माने नाय नथिबार असुविधा समीकरण हेबे तबे जदे जिला प्रशासन पखर जदे कथा कहिबा जिला प्रशासन अलर्ट रहि छे जेहेतु बैतरण नदी रे प्रतिवर्ष बन्या आसी थाए सेति पई जो तळिया अंचल लोक मन को इवाकुएशन करबा सहित तांको जो सामग्री बात्या सेल्टर सेंटर रूम को नवा एवं जो जो खाइवा पीवार समस्त प्रकार सहयोग करने जिला प्रशासन प्रस्तुत रही कहते एवं जो देखिए जो पौरपालिका भद्रक पौरपालिका पक्षर कहेतु तलिया अंचल किसी जगार पा जमार जहाँ सूचना आसी आम सूचना देवापर सी निहाती भाव आलर्ट अच्छा कहते जो तलिया अंचल लोक मानक पंप सेट द्वारा पानी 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 जो जो जल जो वर्षा जल जो जो लघुचाप जनित लगाण फल जो पा जमी रही से पा की निष्कासन कर जिला प्रशासन पक्षर क पौर प्रशासन पक्ष तेज देखिपे बर्तमान तुहा तुहा वर्षा लगी रही जहाँफल कि जनजीवन एक प्रकार अस्तव्यस्त हो पड़ी और एक प्रकार ठप हो जाए कमलाकांत निहत भाव आम बर्तमान दर्शक मानक देखापे चाहिए जे विभिन्न स्थान में किभली भाव में वर्षा द्वारा प्रभाव पड़ी आम स्क्रीन देखिपार बर्तमान मलकानगिरी कथा देखिपार नुआपड़ा आस्का और विषम कटक दृश्य आपने देखिपे बर्तमान लगाण वर्षार किभली भाव में प्रभाव पड़ी जातायात ठप हो साधारण जनजीवन निहत भाव प्रभावित हो सब बड़ कथ हो आज जदि देखा रेड वार्निंग 4 जिला रही आसंता काली एवं खास करके 12 तारीख पर्यंत अनेक जिला को ऑरेंज वार्निंग जारी करा फल वर्षारु त्राही मिलिबार नाही एवं आशंका करा विभिन्न स्थान रे वर्षा द्वारा जदि देखिबा साधारण जनजीवन पुणी थरे अस्तव्यस्त हो पारे आम लगातार भाव आपको दृश्य देखाऊे वर्षा पर राज्यर विभिन्न जिले में स्थिति किभली रही नुआपड़ा को पुणी थरे फेरिबा आम सहित आम प्रतिनिधि गणेश रणावत रही गणेश जदि देखिबा केवल गोटे दुईटी पोल कथा नुहे बर्तमान नुआपड़ार आउ क्यों क्यों स्थान में पा जो असुविधार सम्मुखीन होती लोक मैंने क्योंठ जलस्तर बढ़िबार लगी हाँ कमलाकांत देखु जेहतु लगाण वर्षा खड़िया निर्वाचन मंडल अंचल लगी रही है किंतु उपर मंडल में वर्षा लगी रही है तेणु विभिन्न छोट बड़ नई नाला वर्षार पा स्तर जो बढ़िवार आशंका करोट बड़ नई नाला बर्तमान सुधा पाणी चल थी लोकों जगह खप पड़ी उपात अंचल कथ आगर पूर्व बुलेटिन आम देखु जे जो अच्छी सालेपड़ा रास्ता पाखे जो अच्छी पोरटा दुपटे मटी फुटार जगह बाधाप्राप्त होता और ठीक अनेक छोट बड़ नैना जलस्तर बढ़ुवार आशंका जहाँफल लोकंर नाई नसुविधा होती जातायात ठप पड़ी और खाली उपात अंचल पोल भुसवा कथ नुह देखो सहरांचल कथ कह गए विभिन्न सहर से बर्तमान पानी स्तर जो अच्छी जो विभिन्न मुख्य रास्ता और गली स्तर रास्तार प्रमुख पा जमी रही आंठू पा जमी रही सहरवासी जातायात ठप पड़ी विभिन्न बस हूँ मोटरसाइकिल हूँ विभिन्न गाड़ी जातायात बाधाप्राप्त होती खड़ियाल निर्वाचन मंडल जो अच्छी बोडियान सिनापाली खड़ियाल जो अच्छी शुक्ला जो मुख्य रास्ता मानक जो अच्छी एटा पानी जमी रही है जातायात बाधा पाती बर्तमान आम सिनापाली सहर जो गुड़ाल मुख्य रास्त में अच्छू से किसी लोक अच्छा प्रतिक्रिया ना जो बैक सिनापाली ब्लक गुड़ाल जीवार मुख्य रास्ता है सिनापाली गुड़ाल जीवार मुख्य रास्ता है बहुत पानी जमुस आज्ञा स्थानीय प्रशासन बहुत थर लोक हेले ना किसी प्रशासन किसी सुनबार नहीं पानी आखि आखि जमुचे सर आर भर के दुकान मन के बड़ भाई अच्छा घर के पानी पशु बहुत आखि आखि पानी अच्छे आज्ञा बहुत आखि आखि पानी अच्छे आरोप पानी घर के पशु जाऊँगी दादा सिनापाली अंचल गुड़ाल जीवा रास्ता है मुख्य रास्ता है आखिर गोटे दिन बर्षा होगा आखिर पर जमी जी दी दिन बर्षा आखिर पर जमी सब मुख्य रास्ता गुड़ाल जीवा रास्ता है कल्याण कहते सब हाईटेक बस रास्ता है घर कमी कौन से प्रशासन नीति के सुनवार नहीं सब लोग कही गला ना और टिके वर्षा आज भी देखो कितना आठे पंजों में आज सिनापाली ने देखो वर्षा लगान वर्षा जो सिनापाली ने पूरा आंठुए पानी भरी रही थी अरे ना चलवा के प्रॉब्लम हो कि नहीं कौन ना आगड़े भी जी नहीं पार्बार कि पछाड़े भी नहीं पार्बार मोर गाड़ी भी छोटे स्कूटी गुटे भी बुड़ी कर दूचे और प्रशासन तार उपरे दृष्टि किसी नहीं देवार इटा वर्षा लगाण वर्षा 3-4 दिन है चली सेन्ता के सेन्ता अच्छा आगामी आगर दिन भी सेन्ता वर्षा ही सही प्रॉब्लम थिला सिनापाली रे 3-4 जगह रे जमुचे जेनटा कि गुटे तहसील ऑफिस पाके गुटे जमुचे गुटे पात्रपड़ा गली गुटे अच्छे सेने गुटे जमुचे आ गुटे आपनकर
ଆମର ବୁଢ଼ୀ ପାଖେ ଗୋଟେ ଜମୁଛି ଦେଖନ୍ତୁ କମଲାକାନ୍ତ ଯେହେତୁ ଶୁଣୁଥିଲେ ସିଧା ସଳ ପ୍ରତିକ୍ରିୟା ଶୁଣୁଥିଲେ ସିନାପାଲି ଯୋଉ ଅଛି ଖଡ଼ିଆ ନିର୍ବାଚନ ମଣ୍ଡଳୀର ଖାଲି ବିଭିନ୍ନ ପୋଲ ଭୁଶୁଡ଼ିବା କଥା ନୁହଁ କି ଉପାନ୍ତ ଅଞ୍ଚଳରେ ଯାତାୟାତ ଅସୁବିଧା କଥା ନୁହଁ ଖୁଦ୍ ସହରାଞ୍ଚଳରେ ମଧ୍ୟ ଆଣ୍ଠୁଏ ପାଣି ପ୍ରମୁଖ ରାସ୍ତା ସହ ଗଳି ରାସ୍ତା ମାନଙ୍କ ରହିଛି ଫଳରେ ଲୋକଙ୍କର ଯାତାୟାତ ଅସୁବିଧା ରହିଛି ଏବଂ ସ୍କୁଲ ପିଲା କଥା ହେଉ କି ସାଧାରଣ ଲୋକ ହେଉ କି ଗାଡ଼ି ମଟର ଚଳାଚଳ ମଧ୍ୟ ପୁରା ବାଧାପ୍ରାପ୍ତ ହେଉଛି ମୋର କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ କେମିତି ପୁରା ଚାଲୁଛନ୍ତି ଲୋକେ ପୁରା ଆଣ୍ଠୁଏ ପାଣିରେ ଏହି ସିନାପାଲି ସହର ଦୃଶ୍ୟ ଅଟେ ଲୋକେ ପୁରା ଏତେ ରହୁଛି ଏଟା ଗୋଡ଼ାଲ ମୁଖ୍ୟ ରାସ୍ତା ସିନାପାଲି ସହରର ସେଭଳି ତହସିଲ ଅଫିସ କାପ୍ତି ମାଝିପଡ଼ା ହନୁମାନ ମନ୍ଦିର ଛକ ବୋଲି ବିଭିନ୍ନ ଛକରେ ଏଭଳି ପାଣି ଜମି ରହିଥାଏ ପ୍ରତି ବର୍ଷ ସ୍ଥାନୀୟ ଲୋକେ ପ୍ରଶାସନକୁ ଅଭିଯୋଗ କରନ୍ତି ରାସ୍ତା ନିର୍ମାଣ ଗଳି ରାସ୍ତା ନିର୍ମାଣ ପାଇଁ କିନ୍ତୁ କେହି ବି ଶୁଣୁନାହାନ୍ତି ତେଣୁ ଏମାନେ ବର୍ଷା ମାସରେ ଆଣ୍ଠୁଏ ପାଣିରେ ଯାତାୟାତ କରିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି କମଲାକାନ୍ତ ତେବେ ପୁଣି ଥରେ ଫେରିବି ମାଲକାନଗିରି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ବି ଲଗାତାର ଭାବେ ଯୋଡ଼ି ଅଛନ୍ତି ବିକ୍ରମ ଯଦି ଦେଖିବା ଯେ ଖୁବ୍ ଶୀଘ୍ର ଫେରିବା ମାଲକାନଗିରି ବି ଆମ ପ୍ରତିନିଧି ବିକ୍ରମ ଯୋଡ଼ି ହେବେ ତେବେ ଭଦ୍ରକକୁ ଫେରିବା କାରଣ ଯେମିତିକି ଦୀପ୍ତି ସୂଚନା ଦେଉଥିଲେ ଯେ ଲଗାତାର ତିନି ଦିନ ଧରି ବର୍ଷା ଚାଲିଛି ଅସ୍ତବ୍ୟସ୍ତ ଜନଜୀବନ ହେଉଛି ଏବଂ ବାର ତାରିଖ ପର୍ଯ୍ୟନ୍ତ ବି ଭଦ୍ରକରେ ବର୍ଷା ଲାଗି ରହିବ ତେବେ ବର୍ତ୍ତମାନ ଖାସ କରିକି ସହରର ଯେଉଁ ଅଞ୍ଚଳରେ ପାଣି ଜମୁଛି ବା ପୂର୍ବରୁ କିଛି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି କି ଯେହେତୁ ପାଣି ଜମିବାର ସମ୍ଭାବନା ବି ରହିଛି କାରଣ ବର୍ଷା ତ ଥମିବାର ବାର ତାରିଖ ଯାଏଁ କମ୍ ସେ କମ୍ ନାହିଁ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ବର୍ତ୍ତମାନ ତତ୍ପରତା ଦେଖାଯାଉଛି ପ୍ରଶାସନ ପକ୍ଷରୁ ନିଶ୍ଚୟ ଭାବରେ କମଳାକାନ୍ତ ଦେଖନ୍ତୁ ଜିଲ୍ଲା ପ୍ରଶାସନ କଥା କହିବା ପୌର ପ୍ରଶାସନ କଥା କହିବା ନିହାତ ଭାବରେ ଭଦ୍ରକରେ ଆପଣ ଜାଣିଛନ୍ତି ଭଲ ଭାବରେ ଡ୍ରେନେଜ୍ ସମସ୍ୟା ଲାଗି ରହିଛି ଏବେ ବି ମଧ୍ୟ ଡ୍ରେନେଜ୍ ସମସ୍ୟା ଲାଗି ରହିଛି ଯାହାକୁ ନେଇକି ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଏହାକୁ ନେଇକି ଯଦି ଦେଖିବେ ପୌର ପ୍ରଶାସନ ପକ୍ଷରୁ କିଛିଟା ମାତ୍ର କାର୍ଯ୍ୟ କରାଯାଇଥିଲା ଏବଂ ଯେଉଁ କାର୍ଯ୍ୟ କରାଯାଉଛି ଅଧା ପହଞ୍ଚରେ ବି ଏହି ପଡ଼ି ରହିଛି ଯାହାଫଳରେ କି ଯଦି ଦେଖିବେ ଲଗାଣ ବର୍ଷା ଫଳରେ କାର୍ଯ୍ୟ କରାଯାଇପାରୁନାହିଁ ଯାହା ପୌର ପ୍ରଶାସନ ପକ୍ଷରୁ କୁହାଯାଉଥିଲା କିନ୍ତୁ ସେ ଅଞ୍ଚଳରେ ଯଦି ଦେଖିବେ ତିନି ଦିନ ଧରି ଯେତେବେଳେ ବର୍ଷା ଲାଗି ରହିଛି ତ ସେ ଡ୍ରେନେଜ୍ରେ ପାଣି ବର୍ତ୍ତମାନ ଫୁଲ୍ ହୋଇକି ପାସ୍ ମାନେ ଡ୍ରେନେଜ୍ ନିଷ୍କାସନ ହୋଇପାରୁନି ଯାହାଫଳରେ କି ଲୋକମାନେ ନାଇନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଯେଉଁ 13 ୱାର୍ଡ଼ରେ ଯଦି କଥା କହିବା ତେବେ ଅନ୍ୟ କଥା ଯଦି କହିବା ତଳିଆ ଅଞ୍ଚଳ ଯଦି କଥା କହିବା ପୁରୁଣା ବଜାର କଥା କୁହନ୍ତୁ ସନ୍ତିଆ କଥା କୁହନ୍ତୁ ବ୍ୟାପକ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳର ଯେଉଁ ଘର ଲୋକମାନେ ଯେଉଁ ରହିଛନ୍ତି ସେ ତାଙ୍କର ନିହାତି ଭାବରେ ପାଣି ଜମି ରହିଛି ଯେହେତୁ ଆହୁରି ଆଗାମୀ ତିନି ଦିନ ଧରି ବର୍ଷା ଜାରି ରହିବ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯଦି ଲଗାଣ ବର୍ଷା ଲାଗି ରହେ ଏହିପରି ଭାବରେ ଯଦି ବର୍ଷା ଲାଗି ରହେ ନିହାତି ଭାବରେ ଭଦ୍ରକ ସହରର ବ୍ୟାପକ ଭାବରେ ଜଳମଗ୍ନ ହେବାର ସମ୍ଭାବନା ରହିଛି ଏବଂ ଯଦି ଦେଖିବେ ପୌର ପ୍ରଶାସନ ଚାହିଁବି ପରବର୍ତ୍ତୀ ସମୟରେ ଆପଣ ବାବୁ ଫେରିବି କିନ୍ତୁ ରାୟଗଡ଼ାରୁ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ଦାସ ମଧ୍ୟ ଯୋଡ଼ାଇଛନ୍ତି ମୃତ୍ୟୁଞ୍ଜୟ ରାୟଗଡ଼ାର ସ୍ଥିତି କ'ଣ ସେଠି ବର୍ତ୍ତମାନ ବି ବର୍ଷା ଜାରି ରହିଛି କି କମଳାକାନ୍ତ ନିହାତି ଯଦି ଆମେ କହିବା ରାୟଗଡ଼ାରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଆଉ ଏଠାରେ ଯଦି କହିବା ଆମର ସାଧାରଣତଃ ଦୁଇଟି ନଦୀ ପ୍ରବାହିତ ହେଉଛି ଆଉ ନାଗାବଳୀ ଏବଂ ଝଞ୍ଜାବତୀ ନଦୀ ଏଇ ଯେଉଁ ନାଗାବଳୀ ଆଉ ଝଞ୍ଜାବତୀ ନଦୀ ପ୍ରବାହିତ ହେଉଛି ଏ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ଏ ନଦୀ ତଟବର୍ତ୍ତୀ ଅଞ୍ଚଳ ସେ ଅଞ୍ଚଳରେ ଯେଉଁ ଆଦିମ ଅଧିବାସୀ ଲୋକମାନେ ବସବାସ କରୁଛନ୍ତି ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏ ବର୍ଷା ଦିନ ବିଶେଷ କରି ଯଦି କହିବା କାରଣ ସେସବୁ ଅଞ୍ଚଳକୁ ରାୟଗଡ଼ା ଜିଲ୍ଲାକୁ ଯେଉଁ ସଂଯୋଗୀକରଣ ବ୍ୟବସ୍ଥା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ ଯେହେତୁ ସେସବୁ ଅଞ୍ଚଳରେ ଗୋଟେ ପୋଲ ବା ନିର୍ମାଣ ହୋଇନାହିଁ ଏପର୍ଯ୍ୟନ୍ତ ଯାଏଁ ଯଦି କହିବା ଆମେ କୁମ୍ଭିକଟା ଅଞ୍ଚଳର ପୋଡ଼ାମର ଗାଁ ଯଦି କଥା ଯଦି କହିବା ସେ ଅଞ୍ଚଳର ଗ୍ରାମବାସୀମାନେ ଏକ ଅସ୍ଥାୟୀ ପୋଲ ନିଜେ ନଦୀରେ ନିଜେ ତିଆରି କରିଥିଲେ ଝଞ୍ଜାବତୀ ନଦୀରେ କିନ୍ତୁ ଏ ଯେଉଁ ବର୍ଷା ଏ ଯେଉଁ ବନ୍ୟା ଜଳ ଯେଉଁ ବର୍ଷାରେ ଯେଉଁ ପାଣି ଫୁଲିଲା ପାହାଡ଼ିଆ ନଦୀରେ ଆଉ ସେ ପୋଲକୁ ଭସାଇ ନେଇଥିଲା ଆଉ ସେମାନେ ସମ୍ପୂର୍ଣ୍ଣ ଯଦି କହିବା ରାୟଗଡ଼ା ଜିଲ୍ଲା ବା କୁମ୍ଭିକଟା ପଞ୍ଚାୟତରୁ ସେମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି ଏକ ପ୍ରକାର ଆଉ ସେମାନଙ୍କ ପାଖରେ ନା ଏପର୍ଯ୍ୟନ୍ତ ଯାଏ ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଅଞ୍ଚଳକୁ ବା ସେଇ ଗ୍ରାମକୁ ପୋଡ଼ମରା ଗ୍ରାମକୁ ନା ଏପର୍ଯ୍ୟନ୍ତ ଯାଏ ପ୍ରଶାସନ ପହଞ୍ଚି ପାରିଛି ନା କୌଣସି ଗମନାଗମନର ବ୍ୟବସ୍ଥା କରାହେଇଛି ନା ଖଣ୍ଡେ ପୋଲର ବ୍ୟବସ୍ଥା କରାହେଇଛି ଯେଉଁଥିପାଇଁ କି ସେ ଅଞ୍ଚଳବାସୀ ଏ ବର୍ଷା ଦିନେ ଏ ଯେଉଁ ବର୍ଷା ଦିନ 4 ମାସ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା କହିବା କି ଶିକ୍ଷା ବ୍ୟବସ୍ଥା କହିବା କି ଗମନାଗମନ ବ୍ୟବସ୍ଥା କହିବା ପାନୀୟ ଜଳର ବ୍ୟବସ୍ଥା କହିବା ସେମାନେ ଏଇ ସମସ୍ତ ବ୍ୟବସ୍ଥାରୁ ମୌଳିକ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରୁହନ୍ତି ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେହିପରି କୁମ୍ଭିକଟା ଅଞ୍ଚଳର ଯଦି କହିବା ଆମେ ଯେଉଁ ବର୍ଷା ଜଳ ନିଷ୍କାସନ ନିମନ୍ତେ ଯେ ଏକ ପ୍ରପର୍ଲି ବ୍ୟବସ୍ଥା କରାଯାଇ ନାହିଁ ଯେଉଁଥିପାଇଁ କି ସେ ଯେଉଁ ଝରଣା ପାହାଡ଼ିଆ ଝରଣା ପାଣି ଆସି ଗ୍ରାମରେ ପଶିଥିଲା ଆଉ ଗ୍ରାମରେ ପଶିବା ଦ୍ୱାରା ଅନେକ ଲୋକଙ୍କର ଘର କାନ୍ଥ ମଧ୍ୟ ଭୁଶୁଡ଼ିଥିଲା ଘର କାନ୍ଥ ଭୁଶୁଡ଼ିବା ସଙ୍ଗେ ସଙ୍ଗେ
ସେମାନେ ଯୋଉ ପ୍ରତିଦିନ ଯୋଉ ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତି, ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ପଦାର୍ଥ ମଧ୍ୟ ନଷ୍ଟ ହୋଇଥିବାର ନଜିର କି ଆସିଛି। ଆଉ ସେମାନେ ବି ମଧ୍ୟ କାନ୍ଥ ପଡ଼ିକି ଏ ବର୍ଷା ଏ ଯୋଉ ପାଣି ଆସିବା ଫଳରେ ଏମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ କହିବା କେରଡ଼ା ପଞ୍ଚାୟତ, କେରଡ଼ା ପଞ୍ଚାୟତରେ ଆମେ ଯଦି କହିବା ଆମ୍ପୁଲ ବାଲସା ହଉ କିମ୍ବା ବୈରାଗୀ ହଲୁଆ ହଉ, ସେ ସବୁ ପଞ୍ଚାୟତ ଉପକୂଳବର୍ତ୍ତୀ ଅଞ୍ଚଳ, ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଯୋଉଥିରେ କି ଏ ବର୍ଷାରେ ସେମାନଙ୍କ ପାଇଁ ଦୀର୍ଘ 3 ବର୍ଷ ହେଲାଣି ଏକ ବ୍ରିଜ୍ ନିର୍ମାଣ ଚାଲିଛି। ଆଉ ମନ୍ଥର ଗତିରେ ଚାଲିବା ଦ୍ୱାରା ସେ ବ୍ରିଜ୍ ମଧ୍ୟ ସମାପ୍ତ ହୋଇପାରୁନି କାର୍ଯ୍ୟ। ସେଠି ମଧ୍ୟ ଅନେକ ଗ୍ରାମବାସୀ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ଯୋଉ ସେମାନେ ଯୋଉ ପନିପରିବା ଚାଷ କରୁଛନ୍ତି ସେଠାରେ ଯୋଉ ଏବେ ଆମର ସିଜିନ୍ ଚାଲିଛି ଆତ, ଯୋଉ ଆତ ସିଜିନ୍ ଚାଲିଛି, ସେମାନେ ଏ ଆତକୁ ଧରି ବଜାରକୁ ଆସନ୍ତି, ଆଉ 2 ପଇସା ଅର୍ଥ ମଧ୍ୟ ବର୍ତ୍ତମାନ ବି ଦୃଶ୍ୟ ଦେଖୁଛେ। ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଯୋଗୁଁ ଜନଜୀବନ କିଭଳି ଭାବରେ ଅସ୍ତବ୍ୟସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ରହିଥିଲେ, ମାଲକାନଗିରିରୁ ବିକ୍ରମ ସ୍ୱାଇଁ ରହିଥିଲେ, ଭଦ୍ରକରୁ ବ୍ୟକ୍ତି ରଞ୍ଜନ ଥିଲେ, ଏବଂ ନୂଆପଡ଼ାରୁ ଗଣେଶ ରଣା ରହିଥିଲେ ଆମ ପ୍ରତିନିଧି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ବର୍ଷା ପ୍ରଭାବରେ କିଭଳି ସେଠାରେ ସ୍ଥିତି ରହିଛି। ତେବେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଆଜି 4ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେନ୍ଦୁଝରକୁ ରହିଛି ରେଡ୍ ୱାର୍ଣ୍ଣିଂ ରହିଛି, ଏବଂ ଆସନ୍ତାକାଲି ଏବଂ 12 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ବର୍ତ୍ତମାନ ଯେଉଁଠି ବର୍ଷା ଲାଗି ରହିଛି, କମ୍ ସେ କମ୍ ସେଠାରେ ଜନଜୀବନ ଆହୁରି 2-3 ଦିନ ଯାଏଁ ଅସ୍ତବ୍ୟସ୍ତ ରହିବ, ଏକଥା ପାଣିପାଗ କେନ୍ଦ୍ରର ଆକଳନ ଯାହା କହୁଛି। ତେବେ ବର୍ତ୍ତମାନ ପାଇଁ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।